ଦେବକୀ ଓ ଦୈବକୀର ବିବାହ। ଏଥୁ ଅନନ୍ତରେ ସେହି ପରୀକ୍ଷ ନୃପତି ସୁକମୁନିଙ୍କ ପୟରେ କରଇ ପ୍ରଣତି। ଉଗ୍ରସେନ ଠାରୁ କେଉଁ କନ୍ୟା ଜନ୍ମିଥିଲା, ତାହାଙ୍କର କ୍ଷେତ୍ରକେଶ ଜନମ ହୋଇଲା। ଉଗ୍ରସେନ ରାଜାର ତ ଏଡ଼େ ବୀର୍ଯ୍ୟପଣ, ଦେବକୀକୁ ବିବାହ କଲେ କେବଳ ରାଜନ। କଂସକୁ ନ ଡରି କେବା ଆସେ ବୀରପଣେ, ଏଥିର ଚରିତ ମୋତେ କହ ତପୋଧନେ। କେମନ୍ତ ହୋଇଲା ସେହି ଦେବକୀର ବିଭା, ତୁମ୍ଭ ମୁଖରୁ ଶୁଣିଲେ ମୁକତି ଲୋଭିବା। ମୁନିବର ବୋଇଲେ ହୋ ଶୁଣ ପରୀକ୍ଷିତ, ଏକ ମନ ଶୁଣ ତୁମ୍ଭେ ଶ୍ରୀହରି ଚରିତ। ତୁହି ଯେଣୁ ପଚାରିଲୁ ଦେବକୀର ବିଭା, ଶୁଣି କରି ସମସ୍ତ ଯେ ମୁକତି ପାଇବା। ଅତି ଭଲ କଥା ସେହି ମୋତେ ପଚାରିଲୁ, କହୁଅଛି ତାହା ମୁଇଁ ଶୁଣିଛି ପୂର୍ବରୁ। ଏଥୁ ଅନନ୍ତରେ କଂସ ରାଜା ଯହୁଁ ଗଲା, ମେରୁକି ଜିଣିବ ବୋଲି ଦିଗ୍ବିଜୟ କଲା। ଉଗ୍ରସେନ ମନ ମଧ୍ୟେ ଭାଳେ ନିଶିଦିନ, ଦୁହିତା ବିଭା ଦେବାକୁ ଚିନ୍ତଇ ରାଜନ। 16 ବରଷର ଦୁହିତା ହୋଇଲେ, ଯୌବନ ପ୍ରାପ୍ତ ହେଲା ଭାବି ସେ ନହେଲେ। ରଜସ୍ୱଭା କନ୍ୟା ଯେବେ ଅବିବାହ ଥାଏ, ସେ ରାଜ୍ୟ ପିତୃତର୍ପଣ କଲା ତୁଲ୍ୟ ହୁଏ। ଇନ୍ଦୁମତୀ କି ଚାହିଁଣ ବୋଲଇ ନୃପତି, କଂସ ଡଗର ରାଜା ମାନେ ନ ଆସିବେ କତି। ବର୍ତ୍ତମାନ ଆମ୍ଭେ ଦୁହେଁ ଏକଥା କରିବା, କଂସ ବୀର ନ ଆସୁଣୁ ନନ୍ଦିନୀ ଅର୍ପିବା। ଇନ୍ଦୁମତୀ ବୋଇଲେ ଯେ କଥା ଏକ କର, ଯହୁଁ ତହୁଁ ଏକ ଗୋଟି ଖୋଜି ଆଣ ବର। ଭାରିଜା ବଚନେ ବଡ଼ ହରଷ ହୋଇଲେ, ଯାଦବ ବଂଶରେ ବର ଗୋଟିଏ ଲୋଡ଼ିଲେ। ବସୁବର ପୁତ୍ର ନାମ ଅଟେ ଗୁଣଦେବ, ପତିବ୍ରତା ନନ୍ଦନ ଅଟଇ ସୁଦେବ। ଗୁଣଦେବ ପୁତ୍ର ଯେ ପତିବ୍ରତା ଦେବ, ଦେବବର ପୁତ୍ର ଯେହୁ ଅଟେ ବସୁଦେବ। ବସୁଦେବ ନାମର ଯେ ଯହୁଁ ଶିରୋମଣି, ସବୁ କାଳେ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ପୁଣି। 7 ବଂଶ ମଧ୍ୟେ ହିଁ ଶ୍ରେଷ୍ଠ ଯେ ଅଟଇ, ଏକ ବଂଶ କନ୍ୟା ଦେଲେ ପବିତ୍ର ହୁଅଇ। ଏ ବଂଶର ନାମ ଧଇଲେ ମୁକ୍ତି ହୁଏ ପ୍ରାଣ, ସୃଷ୍ଟି ମଧ୍ୟରେ ଆମନ୍ତ ବଂଶ ନାହିଁ ପୃଣ। ଏମନ୍ତ ବଂଶ ଦେଖିଣ ଉଗ୍ରସେନ ରାଜା, ବସୁଦେବଙ୍କୁ ବିବରଣୀ ଆଣିଲା ବହନ। ବୈଶାଖ ଶୁକ୍ଳ ପଞ୍ଚମୀ ଅଟେ ଗୁରୁବାର, ବସୁଦେବଙ୍କୁ ବରିଣ ଆଣେ ନୃପବର। ବରଣ ବିଧାନେ ତାକୁ ବସାଇଲା ନେଇ, ବିବାହର ବାଦନାକୁ ମନେ ବିଚାରଇ। ଶୁଭ ଲଗ୍ନ ଘେନି କରି ଭାଳେ ନୃପରାଣ, ବିଷ୍ଣୁ ବଂଶୀୟ ବୋଲିଣ ଗୋତ୍ର ଉଚ୍ଚାରିଣ। ଗାର୍ଗବ ପୁରୋହିତ ଯେ ମଢି ପନ୍ତ୍ର ମାନ, ଦେବକୀ ବସୁଦେବ କଲେ ସମର୍ପଣ। ଦେବକୀ ବସୁଦେବଙ୍କୁ ବିବାହ ହୁଅନ୍ତେ, ସମସ୍ତ ବଂଶୀୟ ମାନେ ଉପସ୍ଥିତ ଅଛନ୍ତି। ଦେବକୀ ନାମରେ ଝିଅ ଆଉ ଏକ ଅଛି, ବିଦର୍ଭା ଦେଶରୁ ବର ଅଣାଇଲେ ବାଛି। ଦମଘୋର ନାମେ ସିନା ଅଟଇ ତାହାର, ଦୈବକୀକୁ ସମର୍ପିଲେ ଦେଲା ତା ହସ୍ତର। ବେନି ଦୁହିତା ବେନିକୁ କଲା ପ୍ରଦାନ, ଦେବକୀକୁ ଘେନି ଗଲା ଦମ ଘୋଷରାଣ। ମଥୁରା ନଗରେ ତହୁଁ ବସୁଦେବ ଗଲା, ତାହାଙ୍କର ମନରେ ହର୍ଷ ଜାତ ହେଲା। ବିବାହର ବିଧି ମାନ କଲା ବାସୁଦେବ, ମଥୁରା ନଗରେ ହେଲା ମଙ୍ଗଳ ଉତ୍ସବ। ଅନେକ ଉତ୍ସବ ହେଲା ମଙ୍ଗଳଦାୟକ, ମଙ୍ଗଳଜନକ ଗୀତ ଗାଆନ୍ତି ଗାୟକ। ଏମନ୍ତ ଉତ୍ସବ ମାନେ ମଥୁରା ରାଜ୍ୟରେ, ଏକ ମନ ଶୁଣ ତୁହୁ କୁରୁ ନୃପବରେ। ଏଡ଼େ ବିବାହ ଉତ୍ସବ ମଥୁରା ରାଜ୍ୟର, କଂସର ଛାମୁରେ ଯାଇ କହିଲେ କଚାର। ଶୁଣ ଦେବ ବୀର ବର ତୁମ୍ଭ ବିବ ବୀରମଣି, ରାଜ୍ୟଧୀର ରାଜେଶ୍ୱର ବଳି ଶିରୋମଣି। ରାଜା ଦୀକ୍ଷାର ଦେବ ଯେ ଶୁଣିମା ଉତ୍ତର,
ମୁହିଁ ଯୋଟଇ ଦେବ ମଥୁରା ଡଗର। ଡଗର କଥାକୁ କଂସ ହେଲା ସାବଧାନ। କରରେ ରାଜ୍ୟର ମୋର ଶୁଭ କଥା ମାନ। ସମସ୍ତ ଶୁଭ ବୋଲିଣ ଡଗର ବୋଇଲା। ପରରାଷ୍ଟ୍ରୀ ବାରତା ହଉ ଅଛି ଆଉ କିଛି ଆଉ ନାହିଁ। କଂସ ବୋଇଲା କହରେ ବଂଶର କୁଶଳ। ଉପଦ୍ରବ୍ୟ ଅଛି ଟିକି ମଥୁରା ମଣ୍ଡଳ। ଶୁଣିନ ଡଗର କହେ କର ଯୋଡ଼ି କରି। ଭଗ୍ନୀକୁ ତୁମ୍ଭର ବିଭା ଦେଲା ଦଣ୍ଡଧାରୀ। ଦେବକୀକୁ ବିଭା ହେଲେ ବସୁଦେବ ଆଣି। ଦୈବକୀକୁ ବିଭା ହେଲେ ମନ୍ଦ ଦମ ଘୋଷ ପୁଣି। ଶୁଣି କରି ବଡ଼ ଚିନ୍ତା ହେଲା ନୃପତିର। ବୋଇଲେ ଡେକ କର୍ମ କଲେ ପିତା ମୋର। ବସୁଦେବ ବୋଲି କିଏ ଅଟଇ ରାଜନ। ତାହାଙ୍କୁ ଦୁହିତା କିମ୍ପା କଲେଟି ପ୍ରଦାନ। ବସୁଦେବ ଶିରେ ମୁଁ ଆଜହିଁ କାଟିବି। ଉଗ୍ରସେନକୁ ଆଉ ତା ରାଜେ ନ ରଖିବି। ସାଜରେ ସୈନ୍ୟ ମୋହର ମଥୁରାକୁ ଯିବା। ତାହାର ପ୍ରତିଜ୍ଞା ଆଉ କି କହିବା ଅବା। ମେରୁ କି କଂସ ନୃପତି ବୋଲଇ ବଚନ। ଆହେ ଗିରିବର ତୁମ୍ଭେ ଥାଅ ସାବଧାନ। ଆଉ ବେଳେ ନ ଆସିବି ତୋହର ଭୁବନ। ମୋହର ବାକ୍ୟକୁ ତୁହୁ ନ କର ହେ ଜନ। ଏ ଚରାଚର ମହିକୁ ପାଳ ଭଲ କରି। ଏତେ ବୋଲି କଂସାସୁର ଦେବଙ୍କୁ ହକାରି। 33 କୋଟି ଦେବତା କରନ୍ତି ଗମନ। ପଛପଟୁଆରେ ଅଛି ସହସ୍ରା ଅର୍ଜୁନ। ଜରାସନ୍ଧ ଯେତେ ଈଶ ଖଉଣି ବଳ ଘେନି। ଆଗଭର ହୋଇ କରି ଚଳେ ନୃପମଣି। 3.5 ଯୋଜନ ଯେତେ ଆଡ଼ ଦୀର୍ଘ। ରେଣୁମାନ ଉଡ଼ଇ ଯେ ଗଗନର ମାର୍ଗ। କୀଟ ପତଙ୍ଗ ଆବର ପଶୁ ପକ୍ଷୀ ପୋକ। ବାଟ ଛଳି ପଳାବନ୍ତି ତାର ତଳେ ଲୋକ। ତପୀମାନେ ଉପସ୍ଥାନେ ଉପବିଷ୍ଟ ଥିଲେ। କଂସର ଆଗମ ଦେଖି ସମସ୍ତେ ଉଠିଲେ। କେହି ଜାଣଇ ପଶିଲେ ବୃନ୍ଦାକାନନେ। ପର୍ବତ ଗୁମ୍ଫାରେ କେହି ଲୁଚିଲେ ବହନେ। କଂସ ସଙ୍ଗେ ଛନ୍ତି ଶତ ଉହାଣ ଅସୁର। କେହି ଯାଇ ତପୀଙ୍କର ଧରେ କର ବଳ। କେବଳ ଅସୁର ଋଷି 7-5 ଧରି। ଅରଣ୍ୟ ଭିତରେ ନେଇ ଖାଇଲେ ସେ ମୋଡ଼ି। ଏମନ୍ତ ଉପଦ୍ରବ୍ୟ ଯେ କରନ୍ତି ପଥର। ଦେଖିଦେବେ ଲୋକମାନେ ହୁଅନ୍ତି କାତର। କେହି ବୁଲନ୍ତି ବିଷ୍ଣୁକୁ ମନେ ଚିନ୍ତୁଥାଅ। ତେବେ ଯିବା ଆରମ୍ଭଟି ଦୈତ୍ୟ ମହାଭୟ। ଏହା ବୋଲି ଦେବଗଣ ସୁମରନ୍ତି ହରି। ଏ ସଙ୍କଟରୁ ଦେବ ତୁମ୍ଭେ କର ପାରି। ଏହିପରି ଦେବତାଏ କୃଷ୍ଣେ ସୁମରନ୍ତି। କଂସର ସଙ୍ଗରେ ସର୍ବେ ଗମନ କରନ୍ତି। ଚଳଇ କଂସ ନୃପତି ଅତି ଧୀରେ ଧୀରେ। ଲୀଳା କରା ପରାଏ ଯେ ଗମେ ନୃପରେ। କଂସ ଠାରୁ ବଡ଼ ଆଉ ନାହିଁ କି ରାଜନ। ମନ ପବନ ବିମାନେ କରଇ ଗମନ। ଯହିଁ ବୋଲିଟି ବିମାନ ତହିଁ ବୋଲି ଯାଇ। ମନ୍ତ୍ରବଳ ସୈନ୍ୟ ମାନେ ଥାନ୍ତି ଗୋଡ଼ାଇ। ଦେବତା ମାନେ ଚଳନ୍ତି ଭୂପୃଷ୍ଠ ଉପରେ। କଂସ ବସି ନଥାଏଟି ମନଯାନ ପରେ। ନରପତି ଅଛନ୍ତି ପଛେ ଗୋଡ଼ାଇଣ। ଅତି ପ୍ରତାପରେ ଚଳେ କଂସ ନୃପରାଣ। ପ୍ରହରକେ ମଧ୍ୟେ ଗଲା ମଥୁରା ନଗର। ଅତି ବେଗରେ ବାରତା ଦେଲା ଯାଇ ଚାର। ନଗରେ ପ୍ରବେଶ ହୋଇଲା କଂସ ନୃପବର। ଧାତିକାରେ ପ୍ରବେଶିଲା ମଥୁରା ନଗର। ଶୁଣି କରି ଉଗ୍ରସେନ ମହା ଚିନ୍ତା କଲା। ଏଡ଼େକ ବହନ କଂସ କେମନ୍ତ ଅଇଲା। 5 ବରଷର ପଥ ଅଇଲା କେମନ୍ତେ।
मंत्र बळे ओइलाटी गार्गा गार्गव भासंती ब्रह्माचार होई अछि पार्श्वरे सेवक लक्षेक योजन तार केतेक मात्र कम एमंते क्षणे जन्मिछि तोहर कुमर लक्षेक योजन भ्रमी पारे कंस वीर उग्रसेन बोइले विभा कथा शुणी कुपित हुई काले कंस नृपमणि डरिण वसुदेवंकु लुचाइला पुर धर्माधर्म सुमरई उग्रसेन डरे हृदगत सुमरण कले बनमाळी शरण रक्षण बाना मते रख हरि एमंत हरि को स्नेह स्मरे नृपवर धातिकारे प्रवेशिला कंसंतपुर विश्वकर्मापुर मान करिछि निर्माण हीरक मान लागिछि ठाबे ठाबे पुण आकाशरे लागी अछि गगन पाचेरी तहिर भितरे हीरा खंजा सारी सारी आकाशरे लागी अछि जगतीर चाल विविध सुवर्ण रत्न लागिछि प्रवाल सूर्यर तेजस मान रत्नमाली झोली एमंत प्रकारे अटे राजपुर स्थली बहुत द्रव्य गढ़ा मथुरा नगर सुवर्ण निर्मित अटे सबु घर द्वार एही परिपुर आउ जगती भुवन मथुरा नगर अटे अति सुशोभन सुवर्ण जगती परे कंस विजय कला मुकुट बांधीन सेहु आसने बसिला आकाश मेखला तार लागी अछि शिर उदे उभा होई अछि ताहार आगर देवता माने अछंती भृत्य तुल्य होई बसी बोलिन काहाकु कंस न बोलई इंद्र जम पवन जे 10 दिग पाले अग्नि विश्वानर चंद्र सूर्य ही सुढळे वरुण ब्रह्मा गंधर्व पुनि यक्ष नर रुद्र बल सहित रे खंडंती पयर 33 कोटी देवता खटी छंती पासे महाबड़ी मापण जे करे अतीत से जगतीर तले छंती लक्षे नृपमणि तही परे बसी छंती कंस राजा पुणी असुरे थांती नगरे तार निरंतरे जरासंध रही थाए सर्वतलपुरे 3 सहस्र बखरार नृत्य रंग मान पाट छत्र मान उड़े बेनी पारुषेण शंख भेरी वाद्य मान बजे बाजे 5 लक्ष वीर मानक उपरे वीर लक्ष लक्ष अति उच्च होई करी शून्य शून्य नाद अति सुंदर सुहोई नाना विधि वाद्य नाद महानाद बोली बेनी सेनापति सबु कथा मान राजा आगरे जनांती बृहस्पति सहित रे सर्वदेव गण भृत्य प्राय होई थांती कंस छामुरेण एमंत समय कंस असुर नृपति तेजवंत होई न से बसी जगती सेही मृत्यु देखी देव होइले कातर केते काल खटी बोई कंसर छामुर केते काल आंभर हु कष्ट जीव पार कंसर मूर्ति देखिण होइले विकल कहिले इंद्र देवता ब्रह्मांक छामुरे तुही वेदपति अटु कष्ट कर दूरे एक कष्ट मान आंभर होइब कि पार एथिर बुद्धि आंबकु कह देवर ब्रह्मा बोइले देवे हो स्मर हरि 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 जे पारी करिबे असुरंकु मारी श्रीकृष्ण नामकु एका करिथिब ध्यान जे बड़ नाम धरन्ते कलुष खंडन संकट काल रे जे हूँ स्मरे जनार्दन महाघोर संकट जे पार हुए पूर्ण श्रीकृष्ण नाम गोटिक स्मर देव गण घोर संकट रखिबे देव नारायण
श्रीकृष्ण कर नाम कर श्रीकृष्ण कर नाम एका करुथाओ ध्यान श्रीकृष्ण खंडिबे सीना एही दुखवान श्रीहरि नाम रसे सदा हुओ बस हरि नाम सुमरई नारायण दास।